हेलो हाय एंड नमस्कार जय जगन्नाथ मोर आउ एक नुआ वीडियो रे आपन मानकु स्वागत जनाउछि। आज हमें बुली जिबा भुवनेश्वर स्थित साइंस पार्क। तेबे चालंतु टिकट काउंटर रो टिकट टी करि लबा। আমি বর্তমান টিকিটটা করে দিয়েছি। আমার বর্তমান সায়েন্স শো গোটা শো আছে তাঁর, তো পর হেড 15 টাকা লেখা টিকিট গোটে বাজারে গোটিয়ে আমার আছে শোটা, তো আর 10 মিনিট আমার পাখে টাইম আছে, শোটা দেখব তারপরে বুঝবো ঠিক আছে। କୋଉଠି ତଳ ଅଛି ଉପରେ କୋଉଠି ଅଛି ହଉଛି ସୋ ହବ ତଳେ ତ ହଁ ଆମେ ଯିବା। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମର ଶୋ ଟାଇମ୍ ହେଇଗଲାଣି, ଚାଲନ୍ତୁ ଶୋଟି ଦେଖିନବା। ଶୋର ରୁମ୍ଟି ଠିକ୍ ସିନେମା ହଲ୍ ପରି ହେଇଅଛି, ଆପଣ ଦେଖିପାରୁଥିବେ ଶୋର ରୁମ୍ଟି। ଯେହେତୁ ଏଠାରେ ଶୋ ରେକର୍ଡ କରିବା ଲାଗି ଆମର କିଛି ଅନୁମତି ନାହିଁ, ତ ଆମେ ଶୋଟି ରେକର୍ଡ ଆପଣଙ୍କୁ ଦେଖାଇ ପାରୁନାହିଁ। ବର୍ତ୍ତମାନ ଶୋ ଓଭର ହୋଇଯାଇଛି, ବର୍ତ୍ତମାନ ଉପରକୁ ଯିବା, ଖାଲି ଆସିବା, କ'ଣ ସବୁ ଅଛି ଉପରେ। ଭିତରେ ଦେଖୁଛୁ ବଢ଼ିଆ ଦେଖ ପିଲାଦିନେ ମନ ଅଛି ଚଲେଇଥିଲି ସାଇକେଲ, ବର୍ତ୍ତମାନ ରାଉଣ୍ଡିଂ ସାଇକେଲ ଚଲଉଛି, ଆପଣ ଦେଖିପାରୁଥିବେ କି ରାଉଣ୍ଡ ଓ ଏହାର ମିନିଙ୍ଗ ହେଲା ଏଇଟା ଯେଉଁଟା ଦେଖିପାରୁଛନ୍ତି ଉପରେ, ଏଇଟା ସୂର୍ଯ୍ୟ ଆସୁଥିବ, ମାନେ ସୂର୍ଯ୍ୟ ଏଇଟା ଯଦି ଆମେ ଧରାଯାଏ ଏଇଟା ଆମ ପୃଥିବୀ, ତ ଯେମିତି ଆମର ମାନେ ସୂର୍ଯ୍ୟର ଚାରିପଟେ ଯେମିତି ପୃଥିବୀ ଘେରୁଛି, ଯେଉଁ ଟାଇପ୍ର ଦିନ ରାତି ହେଉଛି ସେଇ ଟାଇପ୍ର କିଛି ଏଠି ଦୃଶ୍ୟ।
देखिए बॉडी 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 देखो ये सपोर्ट बॉडी सपोर्ट बॉडी बॉडी तो कहीं बनी ना बॉडी तो कहीं बनी ओ ये आ गोंठी ये सही के बोले घोटा ये गुड़ चल चीना ही ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମାଥମେଟିକାଲ ଲ୍ୟାବ୍ ଲୋକମାନେ କହୁଛନ୍ତି କ'ଣ ଉପରେ ମ୍ୟାଜିକ୍ ମିରର୍ ଅଛି, ଚାଲନ୍ତୁ ଟିକେ ଦେଖି ଆସିବା ମ୍ୟାଜିକ୍ ମିରର୍। ଆସିଥିଲୁନୁ? ଆରେ ବଢ଼ିଆ ମିରର୍ ଘର ମିରର୍ ଘର।
ଆପଣମାନେ ଦେଖିପାରୁଛନ୍ତି ଫିରିଗେରା ଫିରି ଫିଲ୍ମ ଦେଖିଛନ୍ତି, ସେଇ ଫିଲ୍ମ ନିଜର ଭଳିଆ ଦେଖାହେଉଛି, ପଶିଗଲ ବାହାରେ ବାଟ ଦେଖା ଭିତରେ ଥରେ ବସିଲେ ବାହାରି ପାରିବାର ବାଟ ପାଇବା କଷ୍ଟ, ଗୋଟାଏ ବାଟ କରୁଛନ୍ତି କିନ୍ତୁ କୋଉ ଗୋଟେ ବାହାରିବୁ କୋଉ ଗୋଟେ ଯିବୁ କିଛି ଜାଣି ହଉନି, ଗୋଟାଏ ବାଟ କାହିଁବି ଆଡ଼େ କ'ଣ ଗୋଟାଏ ଦେଖାହଉଛି ଏପଟରେ ବାଟ ଅଛି ଯେ ଏଟା ଅଳ୍ପ ବାଟ ଏଇଟା ବେଶୀ ବିଣ୍ଟୁ ଆମ ବାଟ ଭାବୁନି ବାଟ କାହିଁରେ ଭାଇ ଯଦି ଥରେ ଆସୁଛନ୍ତି ନିହାତି ବୁଲି ଆସନ୍ତୁ ଏ ମିରର ହାଉସ, ବସିଗଲେ ବାହାରିବାର ବାଟ ହିଁ ଭୁଲିଯିବେ। ସେପଟରେ କ'ଣ ଗୋଟେ ସାଇକେଲ ଦେଖାଗଲାଣି, ଚାଲନ୍ତୁ ଟିକେ ସାଇକେଲ ଚଲେଇବା। ସେପଟରେ ଦେଖୁଥିବେ ମୁଁ ଚଲାଉଥିଲି ରାଉଣ୍ଡ ବାଲା ସାଇକେଲ, ଏପଟରେ ଦେଖାଉଛନ୍ତି ପୁରା ସିଧା ସିଧା ରାସ୍ତାରେ ସାଇକେଲ ଚଲେଇବାର ମଜା କିଛି ଅଲଗା। ଓହ କେଉଁଠି ବାଡ଼େଇ ହିଁ ଯିବ ରେ ଭାଇ, ଦେଖି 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 ଚାଲ ବାପ, ପୁରା ବ୍ରେକ୍ ସଡନ୍ ରହୁଛି ଆଉ ମାଡ଼ି ଚାଲ ମାଡ଼ି ଚାଲ ବାପ, ପିପି ପିପି ବାଟ ଛଡ଼ ବାଟ ଛଡ଼, ଗାଡ଼ି ଗଡ଼ିଲା ଏଇଠି। ଆପଣମାନେ ଦେଖିପାରୁଥିବେ ଡିଜିଟାଲ ସ୍କ୍ରିନ୍ରେ କିଛି ଦୃଶ୍ୟ ଯାହାକି ଟଚ୍ ସ୍କ୍ରିନ୍ ମଧ୍ୟ ରହିଛି, ଆପଣ ଏହା ଦେଖିକରି ଭରପୁର ଫାଇଦା ଉଠାଇ ପାରିବେ।
ଏଇଠି ଯାହା ଅଛି ପ୍ରାୟ ସବୁ ତ ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ଚାଲନ୍ତୁ ଏଥର ବାହାରେ କିଛି ଦୃଶ୍ୟ ଦେଖିବା, ଚାଲନ୍ତୁ ଯିବା ବାହାରେ ଏବଂ ଦେଖିବା ବାହାରର କିଛି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଯାହା ବାହାରର ଦୃଶ୍ୟ ଦେଖି ମୁଁ ଜାଣିଲି ସବୁ ପାର୍କ ପରି ଏ ପାର୍କର ମଧ୍ୟ ଗୋଟେ ଖାସିୟତ ଅଛି, ଯାହାକି ଏଠାରେ ଚିଲଡ୍ରେନ୍ ମାନେ ଖେଳିପାରିବେ, ମର୍ଣ୍ଣିଂ ୱାକ୍ର ବି ସୁବିଧା ମଧ୍ୟ ଏଠାରେ ଅଛି। ଆସନ୍ତୁ ଥରେ ବୁଲି ଯାଆନ୍ତୁ ସାଇନ୍ସ ପାର୍କ। ବହୁ ଦିନ ପରେ ମୁଁ ଆଜି ଶୁଣିବାକୁ ପାଉଛି କୋଇଲର ମଧୁର ସୁର ବି ଏଠି ଶୁଭାଯାଉଛି, ବହୁତ ବଢ଼ିଆ ଲାଗୁଛି। ଯଦି ସୌନ୍ଦର୍ଯ୍ୟମୟ ପରିବେଶକୁ ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି ତାହେଲେ ନିହାତି ଥରେ ବୁଲି ଆସନ୍ତୁ ଭୁବନେଶ୍ୱର ସ୍ଥିତ ସାଇନ୍ସ ପାର୍କ ଏବଂ ଲାଭ ଉଠାନ୍ତୁ ସୌନ୍ଦର୍ଯ୍ୟମୟ ପାର୍କର ସୌନ୍ଦର୍ଯ୍ୟତା। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମ। ଏବେ କେଇଟା ହେଇଛି? ତିନିଟା ହେଇଛି ନା? ଟାଇମ୍ ବି ତିନିଟା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।